ଶୋଇଯା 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 ଶୋଇପଡ଼ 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 ଆ ଆ କୁଆଡ଼େ ଯାଉଛୁ ଶୋଇପଡ଼ ବାବୁ ନା ଏତେ ଦୁଷ୍ଟ ହଉଛୁ ତୁ ଏତେ ଦୁଷ୍ଟ ତୁ ହଉଛୁ ଏମିତି ଦୁଷ୍ଟ ହୁଅନ୍ତି ଏମିତି ଦୁଷ୍ଟ ହୁଅନ୍ତି ଏମିତି ଦୁଷ୍ଟ ହୁଅନ୍ତି ଏଇ ବାବୁନା ବାବୁନା କୁଆଡ଼େ ବାବୁନା ଆଚ୍ଛା ବାବୁନା ଘୁମ ଆସ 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 ଧର ହାତ ଧର ମୋ ହାତ ଧର ଆସ ଆସ ଧର ହାତ ଧର ଇରେ ମୁଁ ଧନ ଚାଲିଲେ ଇରେ ପଇଲା ପଡ଼ିଯିବ ପଳେଇ ଆସ ଛି ବାବା ପଡ଼ିଯିବ ବା ପଳେଇ ଆସ ସେଠୁ ପଳେଇ ଆସ ପଡ଼ିଯିବ କ'ଣ ଜୀବ ଦେଖାଉଛି ଏତେ ଗୁନ୍ଧାଟା ତୁ ଏତେ ହସନେଟା ତୁ ଏତେ ହସୁଛି ଏତେ ହସନା ତୁ ତୋ କ୍ୟାବ୍ ନେ ଦେଖ ମୁଁ ଲଗେଇ ଦେଇଛି ଦେଖ ଏପଟ ନା ଆସ କ'ଣ ହେଲା ହାତ କ'ଣ ହେଲା ଆସ ପଳେଇ ଆସ ଯିବା ଛି bye take care thanks for watching